ଆଜି ସ୍ୱାମୀଙ୍କ ଆଗରେ କେମିତି ହାରିଗଲି, ଆସନ୍ତୁ ଦେଖିବା। ହ୍ୟାଲୋ ଏଭ୍ରିୱାନ୍, ମୁଁ ମୁସ୍କାନ। Welcome back to my mini vlog. ବାପରେ, ଯେଉଁ ଗରମ ହେଉଛି, ଦେହ ପୁରା ସିଝି ଯାଉଛି। ସକାଳୁ ଉଠି ରୋଷେଇ ରୁମ୍କୁ ଗଲାବେଳକୁ ବୋଉ ଏଠି ଭାତ ଡାଲି କରିଦେଇଥିଲେ। ତାପରେ ମୁଁ ଭଜା କରିଦେଇଥିଲି। ଏଠି ବାବାଙ୍କୁ ଟିଫିନ୍ ଦେଇ ଦେଉଛି। ତାପରେ ରାଗି ଜୁସ୍ ଆଉ ଚକୁଳିକୁ ଭଜା ଆଣି ବ୍ରେକଫାଷ୍ଟ କରିଦେଇଥିଲି। ସବୁ କାମ ସରିଲା ପରେ ବାବୁ ପଚାରୁଛନ୍ତି, ଏଥିରେ କଣ ମୁଁ ରୋଷେଇ କହିଲି, ହେଇଛି? ଭାତ, ଡାଲି, ତୋର ଆଳୁ ଭଜା। କାହିଁକି ଭାକୁର ମାଛର ଝୋଳ ଟିକେ କଲନି? ହେଲେ ବାବା ତ ସକାଳୁ ରୋହି ମାଛ ଆଣି ଦେଇ ଯାଇଛନ୍ତି। କ'ଣ କରିବି? ଯାଉଛି, ରୋହି ମାଛ ଝୋଳ କରିଦେବି, ୟାଙ୍କୁ ଜଣା ହିଁ ପଡ଼ିବନି। ତାପରେ ବାବୁଙ୍କ ଫରମାଇଶରେ ପିଆଜକୁ ଦେଲି କାଟି, ମସଲାକୁ ଦେଲି ବାଟି, ତେଲ କଡ଼େଇ ବସେଇ ପିଆଜ ଦେଲି ପକେଇ। ତାପରେ ଭଲସେ ପିଆଜକୁ ଭାଜି ଦେଇ ମସଲାକୁ କଷି ସେଥିରେ ପାଣି ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ। ତାପରେ ଭଲସେ ଫୁଟିଗଲା ପରେ ଯେତେ ପ୍ରକାର ମସଲା ଅଛି ଦେଇଦେଲି। ତାପରେ ଭଜା ମାଛକୁ ପକେଇ ଦେଇ ସେଥିରେ ଚିକେନ୍ ମସଲା ଆଉ ଗୋଟା କଞ୍ଚା ଲଙ୍କା ଦେଇଦେଲି। ରେଡ଼ି ହେଇଗଲା ଆମ ରୋହି ମାଛ ଝୋଳ। ତାପରେ ବାବୁଙ୍କୁ ଖାଇବାକୁ ଦେଇଦେଲି। ଏମିତି ହେବ ବୋଲି ଜାଣିନଥିଲି। ସେ ଜାଣିଗଲେ। ହାରିଗଲି ଆଜ୍ଞା, ହାରିଗଲି। ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚୟ କହିବେ। ରହୁଛି, ଜୟ ଜଗନ୍ନାଥ, ବାଇ ବାଇ।